ନମସ୍କାର, ମନୋରମ ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଜି ଆମେ ମାତୃଭାଷା ବିଷୟରେ ଗୋଟିଏ ରଚନା ଲେଖିବା, ଯାହାକି ଫେବୃଆରୀ 21 ତାରିଖ ମାତୃଭାଷା ଦିବସ, ସେଥିପାଇଁ ଆମେ ମାତୃଭାଷାର ରଚନାଟିଏ ଲେଖି ଶିଖିବା, ଯାହାକି ତୁମର ପରୀକ୍ଷାରେ ମଧ୍ୟ ଆସିପାରେ। ପ୍ରତ୍ୟେକ ବିଦ୍ୟାଳୟରେ ଫେବୃଆରୀ 21 ତାରିଖରେ ମାତୃଭାଷା ଦିବସ ଉପଲକ୍ଷେ ପ୍ରତିଯୋଗିତା ମଧ୍ୟ ହୋଇଥାଏ। ପ୍ରଥମେ କ'ଣ ଲେଖିବା, ଉପକ୍ରମ। ମାତୃଭାଷା ପ୍ରତ୍ୟେକ ମନୁଷ୍ୟର ପ୍ରିୟତମ ଉପାଦାନ। ମନୁଷ୍ୟ ନିଜର ଜୀବନକୁ ଯେତିକି ଭଲ ପାଏ, ମାତୃଭାଷାକୁ ଭଲ ପାଏ ତା'ଠାରୁ ଅଧିକତର। ମାତୃ ସମ୍ବନ୍ଧୀୟ ଭାଷା ବା ନିଜର ଜନ୍ମଭୂମି ସହିତ ସମ୍ବନ୍ଧିତ ଭାଷା ହିଁ ମାତୃଭାଷା। ମା ଯେପରି ସନ୍ତାନ ପକ୍ଷରେ ସବୁଠାରୁ ଆଦରଣୀୟ ଓ ବରଣୀୟ ହେବାର ଦେଖାଯାଏ, ଅନୁରୂପ ଭାବେ ମାତୃଭାଷା ପ୍ରତ୍ୟେକ ମନୁଷ୍ୟ ପକ୍ଷରେ ଏକାନ୍ତ ଆଦରଣୀୟ ଓ ଗ୍ରହଣୀୟ। ମନୁଷ୍ୟ ଅନ୍ୟ ସବୁ କିଛି ଜିନିଷକୁ ଛାଡ଼ି ରହିପାରେ, ହେଲେ ମାତୃଭାଷାକୁ ନୁହେଁ। ନବଜାତ ଶିଶୁର ନବନୀତ ଅଧରରେ ମାତୃଭାଷା ହିଁ ପ୍ରଥମ କରି ଫୁଟି ଉଠିଥାଏ। ଅଦୃଶ୍ୟର ପ୍ରେରଣା ତଥା ଆବଶ୍ୟକତା ପରିପୂରଣ ପାଇଁ ସେ ଯେତେବେଳେ କହି ଶିଖେ, ମାତୃଭାଷା ହିଁ ସ୍ୱାଭାବିକ ଓ ସହଜ ଭାବରେ ତା'ର ମୁଖରେ ଫୁଟେ। ମାତୃଭାଷାକୁ ଅବଲମ୍ବନ କରି ହୃଦୟର ନିଗୁଢ଼ ଭାବରେ ରାଶିକୁ ସେ ଅନ୍ୟ ଆଗରେ ବ୍ୟକ୍ତ କରେ। ସମାଜରେ ଅନ୍ୟମାନଙ୍କ ସହ ମିଳିମିଶି ଚଳିବା ଲାଗି ମାତୃଭାଷା ହିଁ ହୁଏ ତା'ର ମାଧ୍ୟମ। ବ୍ୟକ୍ତି ନିଜ ମାତୃଭାଷାରେ ଯେତେ ଦକ୍ଷତା ହାସଲ କରିପାରେ, ଅନ୍ୟ ଭାଷାରେ ସେତେ ନୁହେଁ। ଏହାର କାରଣ ହେଉଛି ମାତୃଭାଷା ପ୍ରତି ବ୍ୟକ୍ତିର ଏକ ସହଜାତ ମୋହ ରହିଥାଏ। ମାତୃଭାଷାକୁ ଉନ୍ନତ ନ କଲେ ଦେଶ ଓ ଜାତିର ଉନ୍ନତି କଦାପି ସମ୍ଭବ ନୁହେଁ। ମାଆର ସୁଖ ଶାନ୍ତି ବିଧାନ କରିବା ଯେପରି ପ୍ରତ୍ୟେକ ସନ୍ତାନର କର୍ତ୍ତବ୍ୟ, ଠିକ୍ ସେହିପରି ମାତୃଭାଷାକୁ ଉନ୍ନତ ଓ ରୁଚିବନ୍ତ କରି ଗଢ଼ି ତୋଳିବା ପ୍ରତ୍ୟେକ ଭାଷାଭାଷୀର ଅପରିହାର୍ଯ୍ୟ କର୍ତ୍ତବ୍ୟ। ବର୍ତ୍ତମାନ ମାତୃଭାଷାର ଉପାଦେୟତା ଲେଖିବା। ସ୍ୱାଧୀନ ଭାରତବର୍ଷରେ ବୁଦ୍ଧିଜ୍ଞାନୀମାନେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ବ୍ୟବସ୍ଥାକୁ ବିଶେଷ ଭାବେ ଉତ୍ସାହିତ କରିଛନ୍ତି। ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ କଲେ ସେହି ଶିକ୍ଷାର ଫଳ ଯେ ସୁଦୂର ପ୍ରସାରୀ, ଏହା ନିର୍ବିବାଦରେ ଗ୍ରହଣୀୟ। ଏହି ଶିକ୍ଷା ଛାତ୍ରଛାତ୍ରୀଙ୍କ ପକ୍ଷେ ସହଜବୋଧ୍ୟ ହୋଇଥାଏ। ଛାତ୍ରଛାତ୍ରୀମାନେ ଶିକ୍ଷାର ମର୍ମକୁ ସହଜରେ ଗ୍ରହଣ କରିପାରନ୍ତି। ସେମାନଙ୍କ ମନରେ ବିରକ୍ତି ବା ହତଶ୍ରାହତା ଜନ୍ମି ନଥାଏ। ମାତୃଭାଷା ମାଧ୍ୟମରେ ଶିକ୍ଷାଦାନ ବ୍ୟବସ୍ଥାକୁ ସଫଳ ଭାବେ କାର୍ଯ୍ୟକାରୀ କରିବାକୁ ହେଲେ ପ୍ରଥମେ ଗ୍ରନ୍ଥଗୁଡ଼ିକର ଅନୁବାଦ ଆବଶ୍ୟକ। ପୁଣି ଶିକ୍ଷକ ଓ ଅଧ୍ୟାପକମାନେ ଏ ଦିଗରେ ଦକ୍ଷ ହେବାକୁ ହେଲେ ସେମାନଙ୍କ ଲାଗି ତାଲିମ ବା ଟ୍ରେନିଂ ମଧ୍ୟ ଆବଶ୍ୟକ। ଅନ୍ୟଥା ଅଧ୍ୟାପନା ଓ ଅଧ୍ୟୟନ କ୍ଷେତ୍ରରେ ସମସ୍ୟା ସୃଷ୍ଟି ସ୍ୱାଭାବିକ। ରାଜନୀତି, ଦର୍ଶନ, ମନସ୍ତତ୍ତ୍ୱ, ଅର୍ଥନୀତି, ଇତିହାସ, ବିଜ୍ଞାନ ଇତ୍ୟାଦି ଗ୍ରନ୍ଥ ମାତୃଭାଷା ମାଧ୍ୟମରେ ଅନୁବାଦିତ ହେଲେ କେବଳ ଯେ ଗ୍ରନ୍ଥମାନେ ଉପକୃତ ହେବେ ତାହା ନୁହେଁ, ଉପରୋକ୍ତ ବିଷୟଗୁଡ଼ିକରେ ଆଗ୍ରହୀ ବ୍ୟକ୍ତିମାନେ ମଧ୍ୟ ସହଜରେ ଜ୍ଞାନାର୍ଜନ କରିପାରିବେ। ଦେଶରେ ଶିକ୍ଷାର ବିକାଶ ଓ ଶିକ୍ଷାର ମାନଦଣ୍ଡ ସୁଦୃଢ଼ ହେବା ଦିଗରେ ମାତୃଭାଷାବଲମ୍ବିତ ଶିକ୍ଷାର ଅବଦାନ ଅନର୍ଘ୍ୟ। ଗଣତନ୍ତ୍ରରେ ଶିକ୍ଷା ସାର୍ବଜନୀନ ହେବା ଆବଶ୍ୟକ। ମାତୃଭାଷାରେ ଶିକ୍ଷାଦାନ କରାନଗଲେ ଶିକ୍ଷାର ପ୍ରସାର ନ ହୋଇ ଏକ ସଙ୍କୁଚିତ ପରିସର ମଧ୍ୟରେ ତାହା ଅଟଳ ରହିଯିବ। କାରଣ ବିଭିନ୍ନ ବିଷୟର ପୁସ୍ତକ ମାତୃଭାଷାରେ ଲିଖିତ ଓ ପ୍ରକାଶିତ ହେଲେ ସାଧାରଣ ଲୋକ ସେଗୁଡ଼ିକୁ ପଢ଼ି ନିଜ ନିଜର ଜ୍ଞାନ ବୃଦ୍ଧି କରିପାରିବେ। ବର୍ତ୍ତମାନ ଉପସଂହାର ଲେଖିବା। ମାତୃଭାଷା, ମାତୃଭୂମି ଏ ଉଭୟ ଜନନୀ ସ୍ୱରୂପ ଅଟନ୍ତି। ଗୋଟିଏ ଜାତି ନିଜକୁ ଉନ୍ନତ କରି ଗଢ଼ି ତୋଳିବାକୁ ହେଲେ ପ୍ରଥମେ ତା'ର ମାତୃଭାଷାକୁ ଉନ୍ନତ କରିବାକୁ ହେବ। ଭାଷା ଏକ ଜାତୀୟ ସମ୍ପଦ। ଉନ୍ନତ ଓ ପାରିମାର୍ଜିତ ଭାଷା ହିଁ ଜାତୀୟ ସମୃଦ୍ଧିର ଶ୍ରେଷ୍ଠ ପରିଚାୟକ।
ମାତୃଭାଷାର ପ୍ରଚଳନ ସବୁ ସ୍ତରରେ ହେବା ଉଚିତ। ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁଠି ମାତୃଭାଷାର ପ୍ରଚଳନ ଗୌରବ ସୂଚକ ଅଟେ। ସୁଖର ବିଷୟ, ଓଡ଼ିଶା ସରକାର ନିକଟ ଅତୀତରେ ସରକାରୀ ଅଫିସମାନଙ୍କରେ ଓଡ଼ିଆ ଭାଷାର ପ୍ରଚଳନ କରାଇଛନ୍ତି। ଏହା ମାତୃଭାଷା ପ୍ରୀତିର ଏକ ଜ୍ୱଳନ୍ତ ନିଦର୍ଶନ। ଦେଶର ଶାସକ ଗୋଷ୍ଠୀଠାରୁ ଆରମ୍ଭ କରି ନିର୍ଧାରିତ ସାଧାରଣ ଲୋକ ପର୍ଯ୍ୟନ୍ତ ପ୍ରତ୍ୟେକ ମାତୃଭାଷାର ପ୍ରସାର ଦିଗରେ ଉଦ୍ୟମ କରିବା ଉଚିତ।